गुरुब्रह्मा गुरुविष्णु गुरुदेव महेश्वरः गुरु साक्षात् परं ब्रह्म तस्मै श्री गुरवे नमः। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। हे कृष्ण करुणा सिन्धु दीनबन्धु जगत्पते गोपीश गोपिकान्त राधाकान्त नमोस्तुते। भज जगन्नाथ स्वामी सत्य सनातन जप हरे राम कृष्ण श्री राधा मोहन। भज जगन्नाथ स्वामी सत्य सनातन जप हरे राम कृष्ण श्री राधा मोहन। भज जगन्नाथ स्वामी सत्य सनातन जप हरे राम कृष्ण श्री राधा मोहन। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। सच्चिदानंद परम ब्रह्म सृष्टि आदिपिता श्री जगन्नाथ स्वामी श्री गुरुଙ୍କ ରୂପରେ ଏ ଧରା ପୃଷ୍ଠରେ ଅବତରିତ। ସେହି ମନୁଷ୍ୟ ଅବତାରୀ ପରମ ପୂଜ୍ୟାସ୍ପଦ ଶ୍ରୀମଦ୍ ଶ୍ରୀ ଗୁରୁଦେବ ଶ୍ରୀ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ଦେବଙ୍କ ଦିବ୍ୟ ଶ୍ରୀ ଚରଣ କମଳରେ କୋଟି କୋଟି ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ପରମ ପୂଜ୍ୟା ପରମ ଆରାଧ୍ୟା ସୃଷ୍ଟି ଆଦିମାତା ଶ୍ରୀ ସାରଳା ଦେବୀଙ୍କ ଦିବ୍ୟ ଶ୍ରୀ ପାଦପଦ୍ମରେ କୋଟି କୋଟି ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ପରମ ଗୀତା ସୃଷ୍ଟିର ଆଦି ରଚନା ଅଟେ, ଯାହାକୁ ଶ୍ରବଣ କଲେ ସଂସାରର ପ୍ରତ୍ୟେକ ଜୀବ ସଦ୍ଜ୍ଞାନ ପ୍ରାପ୍ତ ହୋଇ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରି ଅନ୍ତିମରେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଶ୍ରୀମଦ୍ ପରମ ଗୀତାର ପ୍ରଥମ ପଦ ବା ବିଷାଦ ଯୋଗରେ ଅର୍ଜୁନଙ୍କ ପରି ସଂସାରର ପ୍ରତ୍ୟେକ ଜୀବ ମୋହଗ୍ରସ୍ତ ହୋଇ ନିଜର କର୍ତ୍ତବ୍ୟ ଜ୍ଞାନକୁ ଭୁଲି ଯାଇ ବହୁ ଦୁଃଖ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏଣୁ ଏହି ସଂସାରର ମୋହମାୟାରୁ ଉଦ୍ଧାର ପାଇବା ପାଇଁ ପରମ ବା ଭଗବାନ ଜୀବକୁ ଯେଉଁ ଉପଦେଶ ପ୍ରଦାନ କରୁଛନ୍ତି ତାହା ଆମେ ଶ୍ରୀମଦ୍ ପରମ ଗୀତାର ଦ୍ୱିତୀୟ ପଦ ବା ସାଂଖ୍ୟ ଯୋଗ ମାଧ୍ୟମରେ ଶ୍ରବଣ କରିବା। ସାଂଖ୍ୟ ଯୋଗରେ ସାଂଖ୍ୟ ଶବ୍ଦର ଅର୍ଥ ଯାହା ଆତ୍ମାର ସ୍ୱରୂପକୁ ଦର୍ଶାଏ, ଯୋଗ ଶବ୍ଦର ଅର୍ଥ ଭଗବାନଙ୍କ ସହ ଯୁକ୍ତ ହେବାକୁ ବୁଝାଏ। ଅର୍ଥାତ୍ ଜୀବ ଆତ୍ମତତ୍ତ୍ୱଦର୍ଶୀ ହୋଇ ବା ଆତ୍ମଜ୍ଞାନ ଲାଭ କରି ପରମାତ୍ମାଙ୍କ ସହ ଯୁକ୍ତ ହେବାକୁ ସାଂଖ୍ୟ ଯୋଗ କୁହାଯାଏ। ଏହି ସାଂଖ୍ୟ ଯୋଗରେ ପରମ ବା ଭଗବାନ ଜୀବକୁ ଯେଉଁ ଉପଦେଶ ପ୍ରଦାନ କରୁଛନ୍ତି ତାହା ହେଉଛି ସ୍ଥିତ ପ୍ରଜ୍ଞ ହୋଇ କର କରମ ତୋହର ମନ ପରିସ୍ଥିତି ପାଇଁ କର ଇନ୍ଦ୍ରିୟ ତୋର ଦମନ। ସ୍ଥିତ ପ୍ରଜ୍ଞ କହିଲେ ସ୍ଥିତ ଶବ୍ଦର ଅର୍ଥ ସ୍ଥିର, ପ୍ରଜ୍ଞା ଶବ୍ଦର ଅର୍ଥ ଜ୍ଞାନ। ଏଠାରେ ଜ୍ଞାନ କହିଲେ ଆତ୍ମଜ୍ଞାନକୁ ବୁଝାଏ। ଅର୍ଥାତ୍ ଯେଉଁ ମନୁଷ୍ୟ ଆତ୍ମଜ୍ଞାନ ଉପଲବ୍ଧି କରି ନିଜ ମନ ଏବଂ ଇନ୍ଦ୍ରିୟକୁ ସମସ୍ତ ବିଷୟ ବାସନା ଠାରୁ ଦୂରରେ ରଖି ଭଗବାନଙ୍କଠାରେ ଆତ୍ମସମର୍ପିତ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରେ ତାହାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ଏଣୁ ପରମ ବା ଭଗବାନ ପ୍ରତ୍ୟେକ ଜୀବକୁ ସ୍ଥିତପ୍ରଜ୍ଞ ହୋଇ ସ୍ୱଧର୍ମ ପାଳନ କରିବା ନିମନ୍ତେ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ମହାଭାରତ ଯୁଦ୍ଧ ପ୍ରାରମ୍ଭରେ ଯେତେବେଳେ ଅର୍ଜୁନ ଆତ୍ମୀୟମାନଙ୍କୁ ଦେଖି ମୋହଗ୍ରସ୍ତ ହୋଇ ନିଜର ସ୍ୱଧର୍ମ ଅର୍ଥାତ୍ ଯୁଦ୍ଧ ପରିତ୍ୟାଗ କରିଥିଲେ, ଠିକ୍ ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଆତ୍ମା ସ୍ୱରୂପ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏବେ ଆସନ୍ତୁ ପରମ ବା ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଆତ୍ମା ସ୍ୱରୂପ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନ ସମ୍ପର୍କରେ ଶ୍ରବଣ କରିବା। ଆତ୍ମା ଅପରିବର୍ତ୍ତନଶୀଳ ଏବଂ ଅବିନାଶୀ ଅଟେ। ଅର୍ଥାତ୍ ଏହି ସଂସାରର ଜୀବନ ଚକ୍ରରେ ପ୍ରତ୍ୟେକ ଭୌତିକ ଶରୀର ଶିଶୁ, କିଶୋର, ଯୌବନ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଦେଇ ଶେଷରେ ବିନାଶ ବା ମୃତ୍ୟୁ ଲାଭ କରେ। କିନ୍ତୁ ଆତ୍ମା ଏକ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ, ଠିକ୍ ଯେପରି ମନୁଷ୍ୟ ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରିଥାଏ। କାରଣ ଆତ୍ମାର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ଏହା ଅଜ, ଅମର, ନିତ୍ୟ, ଶାଶ୍ୱତ ଏବଂ ଚିରନ୍ତନ ଅଟେ। ଆତ୍ମାର ପ୍ରକୃତ ସ୍ୱରୂପ ବାୟୁମଣ୍ଡଳରେ ଭାସି ବୁଲୁଥିବା ଏକ କ୍ଷୁଦ୍ର ଅଣୁ ସଦୃଶ ହୋଇଥାଏ। ଏଣୁ ଏହି କ୍ଷୁଦ୍ର ଅଣୁରୂପୀ ସୂକ୍ଷ୍ମ ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା କଟାଯାଇପାରେ ନା, ଅଗ୍ନି ଦ୍ୱାରା ପୋଡ଼ାଯାଇପାରେ ନା, ଜଳ ଦ୍ୱାରା ଓଦା କରାଯାଇପାରେ ନା କିମ୍ବା ବାୟୁ ଦ୍ୱାରା ଶୁଷ୍କ କରାଯାଇପାରେ ନା। ଆତ୍ମା ପରମାତ୍ମାଙ୍କ ଅଂଶ ହୋଇଥିବା ହେତୁ ଏହା ସଦାସର୍ବଦା ଚେତନଶୀଳ, ଜ୍ଞାନମୟ ଏବଂ ଆନନ୍ଦମୟ ଅଟେ। ଏଣୁ ଉଭୟ ଆତ୍ମା ଏବଂ ପରମାତ୍ମାଙ୍କ ଉପସ୍ଥିତିରେ ପ୍ରତ୍ୟେକ ଭୌତିକ ଶରୀର ଜୀବିତ ଏବଂ କ୍ରିୟାଶୀଳ ଅଟେ ଏବଂ ଅନୁପସ୍ଥିତିରେ ଏହା ମୃତ ବୋଲି ଜଣାଯାଏ। ଆତ୍ମାର ସ୍ୱରୂପ ସମ୍ବନ୍ଧୀୟ ଏହି ସମସ୍ତ ଦିବ୍ୟ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯଦି ବା ତୁମେ ଆତ୍ମାକୁ ନିତ୍ୟ ଜାତ, ନିତ୍ୟ ମୃତ ବୋଲି ଭାବୁଥାଅ, ତଥାପି ତୁମର ଶୋକ କରିବା ଉଚିତ ନୁହେଁ। କାରଣ ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ମୃତ୍ୟୁବରଣ କରିବ ଏବଂ ମୃତ୍ୟୁର ଜନ୍ମ ସୁନିଶ୍ଚିତ। ଏଣୁ ତୁମେ ସ୍ୱଧର୍ମ ଅର୍ଥାତ୍ କ୍ଷତ୍ରିୟ କର୍ତ୍ତବ୍ୟ ପାଳନ କର। ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟକୁ ସମାନ ମନେ କରି ଭଗବାନଙ୍କ ଶରଣାପନ୍ନ ହୋଇ ନିଷ୍କାମ ଭାବରେ କର୍ମ କର। କାରଣ ତୁମର କର୍ମରେ ଅଧିକାର ଅଛି, କର୍ମଫଳ ଲାଭରେ ଅଧିକାର ନାହିଁ। ନିଷ୍କାମ ହୋଇ ଯୁଦ୍ଧ କରି ଶତ୍ରୁର ମୃତ୍ୟୁବରଣ ହେଲେ ତୁମକୁ ପାପ ଲାଗିବ ନାହିଁ, କିନ୍ତୁ କର୍ମତ୍ୟାଗ କଲେ ତୁମକୁ ପାପ ଲାଗିବ। ଏଣୁ ସ୍ଥିତପ୍ରଜ୍ଞ ହୋଇ ଯୁଦ୍ଧ କଲେ ଅନ୍ତିମରେ ତୁମେ ମୋକ୍ଷ ପଦର ଅଧିକାରୀ ହେବ। ଏବେ ଆସନ୍ତୁ ଏହି ସାଂଖ୍ୟ ଯୋଗରେ ଶ୍ରୀ ଗୁରୁଙ୍କ ଦିବ୍ୟ ବାଣୀ ବା ଦିବ୍ୟ ଶିକ୍ଷା ସମ୍ପର୍କରେ ଶ୍ରବଣ କରିବା। ପ୍ରଥମ ଶିକ୍ଷାଟି ହେଉଛି, ଭୌତିକ ଶରୀରର ଇନ୍ଦ୍ରିୟମାନେ ବଡ଼ ବଳବାନ ଅଟନ୍ତି। ଏହି ଇନ୍ଦ୍ରିୟମାନଙ୍କୁ ବଶୀଭୂତ ନ କଲେ ମନୁଷ୍ୟର ସର୍ବନାଶ ହୋଇଥାଏ। ଦ୍ୱିତୀୟ ଶିକ୍ଷାଟି ହେଉଛି, ଆତ୍ମା ନିତ୍ୟ, ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ ଅଟେ। ତୃତୀୟ ଶିକ୍ଷାଟି ହେଉଛି, ଶରୀର ପରିବର୍ତ୍ତନଶୀଳ ଏବଂ ନାଶବାନ ଅଟେ। ଏହା ପଞ୍ଚଭୂତରୁ ଆସି ପଞ୍ଚଭୂତରେ ହିଁ ମିଶିଯାଏ। ଚତୁର୍ଥ ଶିକ୍ଷାଟି ହେଉଛି, ସ୍ୱଧର୍ମ ପାଳନ ହିଁ ଜୀବର ମୁକ୍ତିର ମାର୍ଗ ଅଟେ। ପଞ୍ଚମ ଶିକ୍ଷାଟି ହେଉଛି, କାମନା ବା ଫଳ ଆଶା ରଖି କର୍ତ୍ତବ୍ୟ କରିବା ଉଚିତ ନୁହେଁ। ଷଷ୍ଠ ଶିକ୍ଷାଟି ହେଉଛି, କୁଳର ମାଲିକ ଭଗବାନଙ୍କୁ ଅନୁଭବ କରି ସମର୍ପିତ ହୋଇ କର୍ମାନୁଷ୍ଠାନରେ ଲାଗିବା ଆବଶ୍ୟକ। ଏତିକି କହି ଶ୍ରୀମଦ୍ ପରମ ଗୀତାର ଦ୍ୱିତୀୟ ପଦ ବା ସାଂଖ୍ୟ ଯୋଗ ଏଠାରେ ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ।